ଚୀନରେ କମୁଛି ଜନସଂଖ୍ୟା। ଚୀନରେ ଦେଖାଦେଇଛି ଜନସଂଖ୍ୟାରେ ଐତିହାସିକ ହ୍ରାସ। 60 ବର୍ଷ ପରେ ପ୍ରଥମ ଥର ପାଇଁ 2022 ରେ ଏହି ହ୍ରାସ ଘଟିଛି। 2022 ରେ 8,50,000 ହ୍ରାସ ପାଇ 141 କୋଟିରେ ପହଞ୍ଚିଛି। 2021 ଶେଷ ସୁଦ୍ଧା 4,80,000 ବୃଦ୍ଧି ପାଇ 141 କୋଟି ହୋଇଥିଲା। କୋଭିଡ୍ ସଂକ୍ରମଣ ହେତୁ ପ୍ରାୟ 60,000 ଲୋକଙ୍କ ମୃତ୍ୟୁ। ଚୀନରେ କମୁଛି ଜନସଂଖ୍ୟା, 60 ବର୍ଷରେ ପ୍ରଥମ ଘଟଣା ଏହା। ଚୀନରେ ଜନସଂଖ୍ୟାରେ ଐତିହାସିକ ପରିବର୍ତ୍ତନ ଘଟିଛି। ବିଶ୍ୱର ସର୍ବାଧିକ ଜନବହୁଳ ଦେଶ ହେଉଛି ଚୀନ, କିନ୍ତୁ ଚୀନରେ ଦେଖାଦେଇଛି ଜନସଂଖ୍ୟାରେ ଐତିହାସିକ ହ୍ରାସ। ଏକ ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି ଯେ ଚୀନରେ ନିରବିଚ୍ଛିନ୍ନ ଭାବେ ବୃଦ୍ଧି ଘଟି ଆସୁଥିବା ଜନସଂଖ୍ୟାରେ ହଠାତ୍ ହ୍ରାସ ଘଟିଛି। 60 ବର୍ଷ ପରେ ପ୍ରଥମ ଥର ପାଇଁ 2022ରେ ଏହି ହ୍ରାସ ଘଟିଛି, ଯାହା ଏକ ଐତିହାସିକ କଥା ଚୀନ ଏବଂ ବିଶ୍ୱ ପାଇଁ। ବିଦେଶୀଙ୍କୁ ବାଦ୍ ଦେଲେ ଚୀନର ଜନସଂଖ୍ୟା 2022ରେ 8,50,000 ହ୍ରାସ ପାଇଁ 141 କୋଟିରେ ପହଞ୍ଚିଛି ବୋଲି ଷ୍ଟାଟିଷ୍ଟିକ୍ସ ବ୍ୟୁରୋ ପ୍ରକାଶ କରିଛି। ତେବେ ଏହି ରିପୋର୍ଟ ଅନୁସାରେ ମୂଳ ଚୀନର ଜନସଂଖ୍ୟା 2021 ଶେଷ ସୁଦ୍ଧା 4,80,000 ବୃଦ୍ଧି ପାଇ 141 କୋଟି ହୋଇଥିଲା। 2021ରେ ନୂତନ ଜନ୍ମହାର 13% କମିଥିବା ବେଳେ 2020ରେ ଏହା 22% ହ୍ରାସ ପାଇଥିଲା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ଜାନୁଆରୀ 12 ଭିତରେ କୋଭିଡ୍ ସଂକ୍ରମଣ ହେତୁ ପ୍ରାୟ 60,000 ଲୋକଙ୍କ ମୃତ୍ୟୁ ଘଟିଛି। କରୋନା ଜନିତ ମୃତ୍ୟୁ ପାଇଁ ଚୀନ ଜନସଂଖ୍ୟାରେ ଏତେ ବଡ଼ ପରିବର୍ତ୍ତନ ଆସିଛି, କାରଣ ହୁ ହୋଇ ଚୀନରେ ବଢ଼ି ଚାଲିଛି କରୋନା। ଏଥିରେ ସଂକ୍ରମିତ ହୋଇ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାଦ୍ୱାରା ଚୀନର ଜନସଂଖ୍ୟା ହ୍ରାସ ଘଟୁଛି। ସେହିପରି 1960 ଦଶକରେ ଅର୍ଥନୈତିକ ପରୀକ୍ଷା ନିରୀକ୍ଷାରେ ମାଓ ସେତୁଙ୍ଗଙ୍କ ବିଫଳତା ଯୋଗୁଁ ବ୍ୟାପକ ମରୁଡ଼ି ପଡ଼ିଥିଲା। ଏଥିରେ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଥିଲେ, ଯେଉଁଥିପାଇଁକି ଜନସଂଖ୍ୟାରେ ହ୍ରାସ ଘଟିଥିଲା। ତେବେ ବର୍ତ୍ତମାନ ଜନସଂଖ୍ୟାରେ ଏହି ହ୍ରାସ ଯୋଗୁଁ ଚୀନ ଏକ ଜନସାଂଖ୍ୟିକ ସଙ୍କଟ ଦେଇ ଗତି କରିବା ନିଶ୍ଚିତ, ଅର୍ଥନୀତି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। ତେବେ ଏହି ସଙ୍କଟ ଖାଲି ଚୀନରେ ନୁହେଁ, ସାରା ବିଶ୍ୱରେ ଦେଖାଦେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। Associate sponsor Vimal Kuho Bhasa Kesari।